समस्त को आमर यूट्यूब चैनल इकोनोप्लस को स्वागत। पूर्व वीडियो रे आमे देखिलु कि मानवीय अभाव कौन एवं यार वैशिष्ट्य कौन। आज वीडियो रे आमे आलोचना करिबु मानवीय अभाव रो केतेक श्रेणी विभाग विषय रे। जो माने पूर्व वीडियो गुडी को देखि नाहंती प्रथमे देखि दियंतु, जहा फल रे कि आज वीडियो टी को बुझिया पई सहज हेबो। पूर्व वीडियो गुडी कर लिंक्स आपण माने डिस्क्रिप्शन बॉक्स रे पाई जिवे। ताहले आज वीडियो टी को स्टार्ट करिबा। मानवीय अभाव टी असीम होइथाय एवं ताकू पूर्ण करिया पई संबल सीमित होइथाय। तेणु जो अभाव गुडी को अधिक गुरुत्व से गुडी को प्रथमे पूर्ण करिथाउ, जो अभाव गुडी को कम गुरुत्वपूर्ण से गुडी को पर पूर्ण करिथाउ। तेणु एठारे कहि रखिबा जरूरी हेबो कि गुरुत्व दृष्टि अभाव गुडी को साधारणतः विभक्तिकरण कर जाइथाय। तेणु गुरुत्व अनुसार मानवीय अभाव को बा ह्यूमन वांट्स को आमे साधारणतः तीन भाग रे विभक्त करिछु। प्रथमटी होची अत्यावश्यक अभाव बा नेसेसरीज, द्वितीयटी होची आरामप्रद अभाव बा कंफर्ट्स, तृतीयटी होची विलासपूर्ण अभाव बा लग्जरीज। तो वर्तमान देखिबा अत्यावश्यक अभाव कौन ना। अत्यावश्यक अभाव होची मनुष्यर मौलिक आवश्यकता पाई जो द्रव्य गुडी को आवश्यक बा अपरिहार्य सही द्रव्य गुडी को पाइबार इच्छा को कहा जाए अत्यावश्यक अभाव। तेणु आमे कौन बुझिलु एठी ना अत्यावश्यक द्रव्य क्या कहा जाए ना जो द्रव्य गुड़िक मौलिक अभाव पूरण पाई अपरिहार्य से द्रव्य गुड़ी को कहा जाए अत्यावश्यक द्रव्य एवं सही द्रव्य को पाइबार इच्छा को कहा जाए अत्यावश्यक अभाव। अत्यावश्यक द्रव्य होची मौलिक अभाव पूरण करि पारथबा द्रव्य एवं सही द्रव्य को पाइबार इच्छा को कहा जाए अत्यावश्यक अभाव। किंबा अन्य भाषा रे कहया पई गले साधारण जीवन यापन, साधारण स्वास्थ्य एवं दक्षता निमंते जो सब अभाव परिपूर्ण आवश्यक होता है से गुड़ी को अत्यावश्यक अभाव बोली कहा जाए। तेणु साधारण भाव जीवन यापन करने किंबा साधारण स्वास्थ्य किंबा दक्षता ये तीनोटी निमंते जो समस्त अभाव आवश्यकता पड़ी थाए से गुड़ी को जो गुड़ी द्रव्यर आवश्यकता पड़ी थाए से द्रव्य गुड़ी को पाइबार इच्छा को कहा जाए अत्यावश्यक अभाव। पुणी ही अत्यावश्यक अभाव को तीनोटी उपभाग रे विभक्त करा जाय थाए। कौन कौन से गुड़ी को ना जीवन धारण निमित्त अत्यावश्यक से गुड़ी को अत्यावश्यक अभाव किंतु कौन पाई अत्यावश्यक ना जीवन धारण निमित्त से कहा जाए नेसेसारीज फॉर लाइफ। द्वितीयटी होची दक्षता निमित्त अत्यावश्यक से गुड़ी को अत्यावश्यक कौन पाई अत्यावश्यक ना दक्षता वृद्धि करिया पे नेसेसारीज फॉर एफिशिएंसी। तृतीयटी होची परंपरागत अत्यावश्यक से गुड़ी को परंपरा को पूर्ण करिया पई आवश्यक होइथाय बा कन्वेंशनल नेसेसारीज बोली कहा जाए। एबे देखिबा गोटे परे गोटी। प्रथमटी देख जीवन धारण निमित्त अत्यावश्यक। यार अर्थ होची जीवन धारण निमंते आवश्यक हेउतिबा सर्वनिम्न आवश्यकता को जीवन धारण निमित्त आवश्यकता बोली कहा जाए। जीवन धारण निमित्त अत्यावश्यक अभाव बोली कहा जाए। केउ गुडी को जीवन धारण निमित्त अत्यावश्यक ना खाद्य वस्त्र एवं बासगृह। एठारे आमे खाद्य कहले अत्यंत स्वादिष्ट खाद्य को बुझुना बा वस्त्र कहले अत्यंत दामी वस्त्र बा बासगृह कहले अट्टालिका को बुझुना। यह केवल साधारण खाद्य साधारण वस्त्र एवं साधारण बासगृह को बुझाए जे गुड़िक मनुष्यर सर्वनिम्न आवश्यकता बा जीवन धारण निमित्त बंची रहा आवश्यक होता है से गुड़ी को बुझु। तेणु एगुड़िक आम जाचु एगुड़िक कह जाए मौलिक आवश्यकता। या आम कहीपर मौलिक आवश्यकता। ठीक अच्छे तो जी परवर्ती
ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ, ଅତ୍ୟାବଶ୍ୟକ ଅଭାବ କ'ଣ ନା ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ। ଏଗୁଡ଼ିକ ମଣିଷର ଦକ୍ଷତା ବୃଦ୍ଧି କରିବା ପାଇଁ ଆବଶ୍ୟକ ହୋଇଥାଏ। ଯେଉଁ ଅଭାବ ଗୁଡ଼ିକ ଦ୍ୱାରା ମଣିଷ ତାର ଦକ୍ଷତା ବୃଦ୍ଧି କରିପାରେ ତାହାକୁ ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ। ତେଣୁ ଏ ଦ୍ରବ୍ୟ ଗୁଡ଼ିକ ବିନା ମଣିଷର ଜୀବନ ଧାରଣ ସମ୍ଭବ, କିନ୍ତୁ ଏଗୁଡ଼ିକ ମଣିଷର ଦକ୍ଷତା ନିମିତ୍ତ ଆବଶ୍ୟକ ହୋଇଥାଏ। ମଣିଷର ଶାରୀରିକ ଏବଂ ମାନସିକ ଦକ୍ଷତା ଠିକ୍ ଅଛି। ଯେପରିକି ପୁଷ୍ଟିକର ଖାଦ୍ୟ, ଔଷଧ, ସୁସ୍ଥ ପରିବେଶ, ଏ ସମସ୍ତ ମଣିଷର ଶାରୀରିକ ଏବଂ ମାନସିକ ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ଠିକ୍ ସେହିପରି ଜଣେ ଛାତ୍ର ପାଇଁ ହାତ ଘଣ୍ଟା ତାହାର ଦକ୍ଷତା ବୃଦ୍ଧି କରିଥାଏ। କିପରି ନା ସେ ସମୟର ସଦୁପଯୋଗ କରି କାମ କରିବା ପାଇଁ ଚେଷ୍ଟା କରିଥାଏ। ଠିକ୍ ସେହିପରି ରାତ୍ରି ଜଗୁଆଳି ତା ପାଇଁ ଟର୍ଚ୍ଚଟି ଆବଶ୍ୟକ, କାରଣ ରାତିରେ ଅନ୍ଧକାର ହୋଇଥାଏ। ତେଣୁ ଟର୍ଚ୍ଚ ତାର ଦକ୍ଷତା ବା ତାର କାର୍ଯ୍ୟଶୈଳୀକୁ ଅତିରିକ୍ତ ସହଜ କରିଦେଇଥାଏ ବା ସେ କାର୍ଯ୍ୟଶୈଳୀ ବହୁତ କମ୍ ସମୟରେ ସେ କାର୍ଯ୍ୟଟି କରିପାରେ। ଠିକ୍ ସେପରି ଡାକ୍ତରଙ୍କ ପାଇଁ କାର୍, ଡାକ୍ତର ରୋଗୀ ଦେଖିବା ପାଇଁ ଯିବା ସମୟରେ ଡେରି ଯେପରି ନ ହେଇଯାଉ ସେଥିପାଇଁ ଆମେ ସେ କାର୍ରେ ଯାଆନ୍ତି। ତ କାର୍ ତାଙ୍କର କାର୍ଯ୍ୟକୁ ଦକ୍ଷ କରିଥାଏ ବା ଅର୍ଥାତ୍ ସେ କମ୍ ସମୟରେ ଅଧିକ ରୋଗୀ ଦେଖିପାରିବେ। ଠିକ୍ ସେପରି ହିସାବ ଅଧିକାରୀଙ୍କ ପାଇଁ କମ୍ପ୍ୟୁଟର, ତ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ସେ କାର୍ଯ୍ୟକୁ ଖୁବ୍ ଶୀଘ୍ର କରିଦେଇ ପାରନ୍ତି। ତ ତାହାର ତାଙ୍କର ଦକ୍ଷତା ବୃଦ୍ଧି ହୋଇପାରୁଛି। ତ ଯେଉଁ ସମସ୍ତ ଦ୍ରବ୍ୟର ଉପଭୋଗ କରି ଆମେ ଆମର ଦକ୍ଷତାକୁ ବୃଦ୍ଧି କରିପାରୁଛେ, ସେହି ଦ୍ରବ୍ୟର ପାଇବାକୁ ଇଚ୍ଛାକୁ କୁହାଯାଏ ଅଭାବ। କେଉଁ ଅଭାବ ନା ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ। ତାହେଲେ ଦେଖିବା ପରବର୍ତ୍ତୀ ଅତ୍ୟାବଶ୍ୟକ ଅଭାବ, ଯାହା କୁହାଯାଏ ପରମ୍ପରାଗତ ଅତ୍ୟାବଶ୍ୟକ। ପରମ୍ପରାଗତ ଅତ୍ୟାବଶ୍ୟକ ସାଧାରଣତଃ କଠୋର ସାମାଜିକ ପରମ୍ପରା ଏବଂ ଦେଶାଚାର ଯୋଗୁଁ ଅନେକ ଗୁଡ଼ିଏ ଅଭାବ ପୂରଣ କରାଯାଇଥାଏ। ଯେପରିକି ମନୁଷ୍ୟ ତାର ବ୍ୟକ୍ତିଗତ ଅଭ୍ୟାସ କେତେକ ଥାଏ, ବ୍ୟକ୍ତିଗତ ଅଭ୍ୟାସ ଏବଂ ସାମାଜିକ ପରମ୍ପରା, ତାହାକୁ ପୂରଣ କରିବା ପାଇଁ ଯେଉଁ ଦ୍ରବ୍ୟ ଆବଶ୍ୟକତା ଗଢ଼ିଥାଏ ତାହାକୁ କୁହାଯାଏ ପରମ୍ପରାଗତ ଅତ୍ୟାବଶ୍ୟକ। ଏଠାରେ ଦୁଇଟି ଜିନିଷ ଦେଖିବାର ଅଛି। ପ୍ରଥମଟି ହେଉଛି ବ୍ୟକ୍ତିଗତ ଅଭ୍ୟାସ, ଦ୍ୱିତୀୟଟି ହେଉଛି ସାମାଜିକ ପରମ୍ପରା। ବ୍ୟକ୍ତିଗତ ଅଭ୍ୟାସ କ'ଣ, ଯେପରିକି ପାନ, ସିଗାରେଟ୍, ମଦ, ଗଞ୍ଜେଇ, ଅଫିମ, ଏ ସମସ୍ତ ଯେଉଁ ସମସ୍ତ ଦ୍ରବ୍ୟ ମଣିଷର ଅଭାବରେ ପରିଣତ ହୋଇଯାଇଛି, ସେଗୁଡ଼ିକୁ ପୂରଣ କରିବା ପାଇଁ ଯେଉଁ ଆବଶ୍ୟକତା ହୋଇଥାଏ ସେଗୁଡ଼ିକୁ କୁହାଯାଏ ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବ। ଠିକ୍ ଅଛି। ଏବଂ ଦ୍ୱିତୀୟଟି ହେଉଛି ସାମାଜିକ ପରମ୍ପରା, ଯେଉଁଗୁଡ଼ା ସେଥିରେ କ'ଣ, ଯେପରି ପର୍ବପର୍ବାଣୀ, ବିବାହ ବ୍ରତରେ ଆମେ କ'ଣ ନୂତନ ପୋଷାକ ପରିଧାନ କରିଥାଉ, ନୂତନ ପୋଷାକ, ପିଠାପଣା କରିଥାଉ, ଭୋଜି ଭାତ କରିଥାଉ, ଏ ସମସ୍ତ କ'ଣ, ଏ ସମସ୍ତକୁ କୁହାଯାଏ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ତେଣୁ ଦୁଇଟା ଜିନିଷ, ପ୍ରଥମଟି ହେଉଛି ବ୍ୟକ୍ତିଗତ ଅଭ୍ୟାସ, ପାନ, ବିଡ଼ି, ସିଗାରେଟ୍, ଏ ସମସ୍ତ। ଦ୍ୱିତୀୟଟି ହେଉଛି ସାମାଜିକ ପରମ୍ପରାଗତ ଅଭାବ ବା ପର୍ବପର୍ବାଣୀ ବା ବିବାହ ବ୍ରତ, ଏ ସମସ୍ତ। ତେଣୁ ଏ ସମସ୍ତ ପାଇବାର ଇଚ୍ଛା କୁହାଯାଏ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ଠିକ୍ ଅଛି। ବର୍ତ୍ତମାନ ଯିବା ଦ୍ୱିତୀୟ ଯେଉଁ ଶ୍ରେଣୀ ବିଭାଗ, ଯେଉଁଟା ହେଉଛି ଆରାମପ୍ରଦ ଅଭାବ ବା କମ୍ଫର୍ଟସ୍। ତାର ଅର୍ଥ କ'ଣ ନା ଜୀବନକୁ ସରଳ, ସରସ ଓ ସୁଖମୟ କରିବା ପାଇଁ ଯେଉଁ ଦ୍ରବ୍ୟର ଆବଶ୍ୟକତା କରିବାକୁ ଇଚ୍ଛା କରିଥାଉ ସେଗୁଡ଼ିକୁ କୁହାଯାଏ ଆରାମପ୍ରଦ ଅଭାବ। ଏ ସମସ୍ତ ଦ୍ରବ୍ୟ ନଥିଲେ ଆମେ ଜୀବନ ଧାରଣ କରିପାରିବୁ, କୌଣସି ଅସୁବିଧା ହେବନି। କିନ୍ତୁ ଏଗୁଡ଼ିକ ଆମ ଜୀବନକୁ ଅତିରିକ୍ତ ସରଳ କରିଦେଇଥାନ୍ତି ବା ସୁଖମୟ କରିଦେଇଥାନ୍ତି। ନା କିପରି ନା ଉଦାହରଣ ଦେଖିବା ଏଠି ଆମେ, ଯେମିତି ରୁଚିକର ଖାଦ୍ୟ। ପୂର୍ବ ଉଦାହରଣ ଆମେ ଦେଖିଥିଲୁ ଯେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ହେଉଛି ଅତ୍ୟାବଶ୍ୟକ ଦ୍ରବ୍ୟ, ମାନେ ଏଗୁଡ଼ିକ ଜୀବନ ଧାରଣ ପାଇଁ ଆବଶ୍ୟକ। କିନ୍ତୁ ଏଠି ଦେଖୁଛୁ ଆମେ ରୁଚିକର ଖାଦ୍ୟ, ଉତ୍ତମ ବସ୍ତ୍ର, ଉତ୍ତମ ବାସଗୃହ, ତେଣୁ ଏଗୁଡ଼ିକ ଆରାମ ପ୍ରଦାନ କରିଥାନ୍ତି। ଖାଲି ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ଆମର ଆବଶ୍ୟକତା, ମୌଳିକ ଆବଶ୍ୟକତା। କିନ୍ତୁ ରୁଚିକର ଖାଦ୍ୟ, ଉତ୍ତମ ବସ୍ତ୍ର, ଉତ୍ତମ ବାସଗୃହ ହେଉଛି ଆରାମପ୍ରଦ ଅଭାବ ବା କମ୍ଫର୍ଟସ୍। ସେହିପରି ଟିଭି, ଏସି, ପଲଙ୍କ, ଗଦି, ଜୋତା, ଏ ସମସ୍ତ ଜିନିଷ ଆରାମ ପ୍ରଦାନ କରିଥାନ୍ତି। ତେଣୁ ଏଗୁଡ଼ିକୁ କୁହାଯାଏ ଆରାମପ୍ରଦ ଅଭାବ। ଶେଷ ବିଭାଗୀକରଣ ହେଉଛି ବିଳାସପୂର୍ଣ୍ଣ ଅଭାବ ବା ଲକ୍ଜୁରୀ। ଯେଉଁ ଦ୍ରବ୍ୟ ବ୍ୟକ୍ତିବିଶେଷଙ୍କ ଅହମିକାକୁ ସନ୍ତୁଷ୍ଟ କରିବା ପାଇଁ, ଅହମିକା ଅର୍ଥ ତାର ଅହଙ୍କାରକୁ ସନ୍ତୁଷ୍ଟ କରିବା ପାଇଁ ଏବଂ ସମ୍ପଦ ଓ
ଆଭିଜାତ୍ୟର ପ୍ରଦର୍ଶନ କରିବା ନିମନ୍ତେ ପାଇବାକୁ ଇଚ୍ଛା କରିଥାଏ। ତେଣୁ ଏଠି ଦୁଇଟା ଜିନିଷ ଦେଖିଲୁ। ପ୍ରଥମଟି ହେଉଛି ତାର ଅହମିକାକୁ ସନ୍ତୁଷ୍ଟ କରିବା ସିଏ, ଏବଂ ସମ୍ପଦ ଆଭିଜାତ୍ୟର ପ୍ରଦର୍ଶନ କରିବ। ତ ସେଇ ସମସ୍ତ ଜିନିଷ କରିବା ପାଇଁ ଯେଉଁ ଦ୍ରବ୍ୟର ସେ ଆବଶ୍ୟକତା କରିଥାଏ, ସେ ଦ୍ରବ୍ୟକୁ କୁହାଯାଏ ବିଳାସପୂର୍ଣ୍ଣ ଦ୍ରବ୍ୟ, ଏବଂ ସେହି ଦ୍ରବ୍ୟ ପାଇବାର ଇଚ୍ଛାକୁ କୁହାଯାଏ ବିଳାସପୂର୍ଣ୍ଣ ଅଭାବ। এইଗୁଡ଼ିକ ସାଧାରଣତଃ ସମ୍ପଦର ପ୍ରଦର୍ଶନ କରିଥାଏ। ଏହାର ପରିପୂରଣ ମଣିଷକୁ ସାମାଜିକ ପଦମର୍ଯ୍ୟାଦା ଆଣିଦେଇଥାଏ ଏବଂ ଅନ୍ୟମାନଙ୍କ ଠାରୁ ମଣିଷକୁ ଅଲଗା କରିଥାଏ। ଉଦାହରଣ କ'ଣ ନା, ଦାମୀ ଗହଣା, ମୂଲ୍ୟବାନ ମଟର କାର, ବିଳାସପୂର୍ଣ୍ଣ ପ୍ରାସାଦ, ମୂଲ୍ୟବାନ ପୋଷାକ, ରାଜକୀୟ ଖାଦ୍ୟ ଇତ୍ୟାଦି ହେଉଛି ବିଳାସପୂର୍ଣ୍ଣ ଅଭାବ। ଏଗୁଡ଼ିକ ମଣିଷ ତାର ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବ୍ୟବହାର କରିଥାଏ ଏବଂ ସାମାଜିକ ପ୍ରତିଷ୍ଠା ଲାଭ ପାଇବା ପାଇଁ ମଧ୍ୟ କରିଥାଏ। କିନ୍ତୁ ଅର୍ଥଶାସ୍ତ୍ରୀମାନେ ଏ ସମସ୍ତ ଦ୍ରବ୍ୟକୁ ଅଦରକାରୀ ଏବଂ ଅପଚୟ ଧର୍ମୀ ବୋଲି ମଧ୍ୟ ଅଭିହିତ କରିଥାନ୍ତି। ତ এই ଯେଉଁ ତିନୋଟି କ୍ଲାସିଫିକେସନ୍ ବା ତିନୋଟି ଶ୍ରେଣୀ ବିଭାଗ ଦେଖିଲୁ, ସେଗୁଡ଼ିକ ସର୍ବଦା ସ୍ଥିର ନୁହନ୍ତି। ସ୍ଥାନ କାଳ ବ୍ୟକ୍ତି ବିଶେଷରେ ସେଗୁଡ଼ିକରେ ପରିବର୍ତ୍ତିତ ହୋଇଥାଏ। ଯେପରି ଡାକ୍ତରଙ୍କ ପାଇଁ କାର୍ ଅତ୍ୟାବଶ୍ୟକ ହୋଇଥାଏ, କିନ୍ତୁ ଗୋଟେ ସାଧାରଣ ଲୋକ ଯେପରି ଷ୍ଟୁଡେଣ୍ଟ, ତା ପାଇଁ କାର୍ କ'ଣ ହୋଇଥାଏ? ତା ପାଇଁ କାର୍ ହୋଇଥାଏ ବିଳାସପୂର୍ଣ୍ଣ ଅଭାବ। ତ କାର୍ କିଛି ଆବଶ୍ୟକତା ନାହିଁ ତା ପାଇଁ। ଠିକ୍ ସେହିପରି ଛାତ୍ରଙ୍କ ପାଇଁ ହାତ ଘଣ୍ଟା, ଏଇଟା ଅତ୍ୟନ୍ତ ଆବଶ୍ୟକ, ଏଗୁଡ଼ିକୁ କୁହାଯାଏ ଅତ୍ୟାବଶ୍ୟକ ଅଭାବ। ଜଣେ ଭିକାରୀଙ୍କ ପାଇଁ ହାତ ଘଣ୍ଟା କିଛି ଆବଶ୍ୟକତା ନାହିଁ, ତାଙ୍କ ପାଇଁ ସେ କ'ଣ ବିଳାସପ୍ରଦ ଅଭାବ। ଏବେ ଦେଖିବା କାଳ ବା ସମୟ ବିଶେଷରେ। 10 ବର୍ଷ ପୂର୍ବରୁ ମୋବାଇଲ ଫୋନ୍ର ଏତେ ଚାହିଦା ନଥିଲା। ମୋବାଇଲ ଫୋନ୍ ସେତେବେଳେ କ'ଣ ପାଇଁ ବ୍ୟବହାର ହେଉଥିଲା? ବିଳାସପ୍ରଦ ପାଇଁ ବ୍ୟବହାର ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ଟି ଏକ ଅତ୍ୟାବଶ୍ୟକ ଅଭାବରେ ପରିଣତ ହୋଇଛି। ଠିକ୍ ସେହିପରି ସ୍ଥାନ ବିଶେଷରେ ନା, ଭାରତରେ କାହାର ଏକ ବିଳାସପ୍ରଦ ଅଭାବ। କାହିଁକି ନା ଭାରତରେ ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ତାଙ୍କ ପାଇଁ କାର୍ର ଏତକ ଆବଶ୍ୟକତା ନାହିଁ। କିନ୍ତୁ ଆମେରିକାରେ କାର୍ ହେଉଛି ଏକ ଅତ୍ୟାବଶ୍ୟକ ଅଭାବ, କାରଣ କାର୍ ବିନା ସେମାନେ ଯିବା ଆସିବା, କାର୍ ହିଁ ସେମାନେ ସବୁବେଳେ ଯିବା ଆସିବା କରିଥାନ୍ତି, ବା କାର୍ ତାଙ୍କର ଏକ ଅତ୍ୟାବଶ୍ୟକ ଅଭାବ ହୋଇଥାଏ। ତେଣୁ ସ୍ଥାନ ବିଶେଷରେ ପ୍ରକାର ଭେଦ ବା ଶ୍ରେଣୀ ବିଭାଗରେ ପରିବର୍ତ୍ତନ ଘଟୁଛି। ତ ଆଜିର ଭିଡ଼ିଓରେ ଆମେ ଯାହା ପଢ଼ିଲୁ ତାକୁ ଏକ ସମରି ଦେଖିବା। ପ୍ରଥମଟି ହେଉଛି ମାନବୀୟ ଅଭାବକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଗୁରୁତ୍ୱ ଦୃଷ୍ଟିରୁ। ସେଗୁଡ଼ିକ ହେଉଛି ଅତ୍ୟାବଶ୍ୟକ ଅଭାବ, ଆରାମପ୍ରଦ ଅଭାବ ଏବଂ ବିଳାସପୂର୍ଣ୍ଣ ଅଭାବ, ନେସେସାରିଜ୍, କମ୍ଫର୍ଟସ୍ ଆଣ୍ଡ ଲକ୍ଜରିଜ୍। ପୁଣି ଅତ୍ୟାବଶ୍ୟକ ଅଭାବକୁ ତିନୋଟି ଉପବିଭାଗରେ ବା ଉପଶ୍ରେଣୀକରଣ କରାଯାଇଛି। ପ୍ରଥମଟି ହେଉଛି ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ, ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ, ପରମ୍ପରାଗତ ଅତ୍ୟାବଶ୍ୟକ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟିକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲଟିକୁ ଏବଂ ଭିଡ଼ିଓଟିକୁ ସେୟାର କରିବେ ନିଜର ସାଙ୍ଗମାନଙ୍କ ମଧ୍ୟରେ। ପରବର୍ତ୍ତୀ ଭିଡ଼ିଓଟି ଖୁବ୍ ଶୀଘ୍ର ଆସିବ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।